ପୁଣି ଥରେ ହେବ ଘମା ଘୋଟ ଲଢ଼େଇ। ପୁଣି ଥରେ ନିର୍ବାଚନୀ ମୈଦାନକୁ ଓହ୍ଲାଇବେ ରାଜ୍ୟପାଳ ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ରାଜନୀତିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରଘୁବର ଦାସ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ତେବେ ସେ ଜାମସେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଫେରିପାରନ୍ତି ବୋଲି କୁହାଯାଉଛି, କାରଣ ସେ ଜାମସେଦପୁର ପୂର୍ବ ଆସନରୁ ପାଞ୍ଚ ଥର ବିଧାୟକ ହୋଇସାରିଛନ୍ତି। କିନ୍ତୁ 2019 ନିର୍ବାଚନରେ ବିଜେପି ବିଦ୍ରୋହୀ ସରାୟୁ ରାୟ ସ୍ୱାଧୀନ ଭାବେ ଲଢ଼ି ରଘୁବର ଦାସଙ୍କୁ ହରାଇଥିଲେ। କିନ୍ତୁ ସରାୟୁ ରାୟ ଗତମାସ ଜେଡିୟୁରେ ସାମିଲ ହୋଇଛନ୍ତି, ଆଉ ଏଥର କେନ୍ଦ୍ରରେ ଉଭୟ ଦଳର ମେଣ୍ଟ ଥିବାବେଳେ ଏଥର ଝାଡ଼ଖଣ୍ଡରେ ଜେଡିୟୁ ବି ଏକାଠି ଆସିପାରେ। ତେଣୁ ଜାମସେଦପୁର ପୂର୍ବ ଆସନରୁ ରଘୁବର ଦାସ ଲଢ଼ିବା ବାଟରେ ସରାୟୁ ବାଧା ହୋଇପାରନ୍ତି। ସେହିପରି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ବେଳେ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହା ମଧ୍ୟରେ ଜାମସେଦପୁରର ବିଭିନ୍ନ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମରେ ରାଜ୍ୟପାଳ ସାମିଲ ହେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ। 2014 ତାଙ୍କୁ ସିଏମ୍ କରି ସମସ୍ତଙ୍କୁ ବଡ଼ ସରପ୍ରାଇଜ୍ ଦେଇଥିଲା ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।